ଶ୍ରମିକ ଚାଲାଣ ସନ୍ଦେହରେ ବ୍ୟକ୍ତିଙ୍କୁ ଅଟକ। ବସ୍ରେ ଥିଲେ 30 ନାବାଳିକା। ଗତକାଲି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ପୁରୁଣା ବସ୍ଷ୍ଟାଣ୍ଡରେ ଏକ ଘରୋଇ ବସ୍କୁ ଶ୍ରମିକ ଚାଲାଣ ସନ୍ଦେହରେ ଅଟକ ରଖାଯାଇଥିଲା। ସୂଚନା ଅନୁଯାୟୀ ରାଇକୋଟ ଠାରୁ ଭୁବନେଶ୍ୱରକୁ ଯାଉଥିବା ଏକ ବସ୍ରେ ପ୍ରାୟ 30 ଝିଅଙ୍କୁ ସୁବର୍ଣ୍ଣ ସୁନାନି ନାମକ ଜଣେ ବ୍ୟକ୍ତି ଭୁବନେଶ୍ୱର ନେଇ ଯାଉଥିବା ସମୟରେ ଉମରକୋଟ ପୋଲିସ ବସ୍ଟିକୁ ଅଟକାଇଥିଲେ। ସେହି ବସ୍ରେ 30 ନାବାଳିକା ଥିବାର ଜଣାପଡ଼ିଥିଲା। ପୋଲିସ ସୁବର୍ଣ୍ଣ ସୁନାନିକୁ ପଚାରିବାରୁ ଝିଅମାନଙ୍କୁ ଭୁବନେଶ୍ୱରସ୍ଥିତ ଏକ ସିଲେଇ ସେଣ୍ଟରକୁ ସିଲେଇ ଶିଖିବା ପାଇଁ ସେମାନଙ୍କ ସ୍ୱ ଇଚ୍ଛାରେ ନିଆଯାଉଥିଲା ବୋଲି କହିଛନ୍ତି। କିନ୍ତୁ ଏହାର କୌଣସି ପ୍ରମାଣ ତଥ୍ୟ ସୁବର୍ଣ୍ଣ ସୁନାନିଙ୍କ ନିକଟରେ ନଥିବାରୁ ପୋଲିସ ଝିଅମାନଙ୍କୁ ରାଇଘର ଥାନାକୁ ପଠାଇଥିଲେ ଏବଂ ସୁବର୍ଣ୍ଣ ସୁନାନିଙ୍କୁ ଉମରକୋଟ ପୋଲିସ ଥାନାରେ ରଖି ପଚରାଉଚରା କରିଥିଲେ। ଆଜ୍ଞା ଶୁଣନ୍ତୁ, ମୁଁ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରାଇଘର ବ୍ଲକ। ରାଇଘର ବ୍ଲକ ହେଉଛି ମୋର ଘର। ଆଉ ଏମିତି ଗୋଟେ ସଂସ୍ଥା ଗଭର୍ଣ୍ଣମେଣ୍ଟର ଅଛି, ଏ ଗଭର୍ଣ୍ଣମେଣ୍ଟ ଏସ୍ଟିଏସ୍ସି ପିଲା ପାଇଁ ବହୁତ ସୁବିଧା କରିଛି। ସେ ଜାଗାରେ ରାଇଘର ବ୍ଲକ, ଉମରକୋଟ ବ୍ଲକ, କୋଷାଗୁଣ୍ଡା ବ୍ଲକ, ପ୍ରାୟ ବ୍ଲକର ସିଆର୍ପି ବିଆର୍ପି ଯାଇଥିଲେ, ଦେଖି ଆସିଥିଲେ, ଓଇଲମ୍ ଅଫିସର ମଧ୍ୟ ଯାଇଥିଲେ ଟ୍ରେନିଂ ହଲ୍ରେ। ଆଉ ପିଲା ବି ଦେଇଛନ୍ତି, ପିଲା ବି ଆମେ ନେଇଛୁ ତାଙ୍କର ମାନେ ଥ୍ରୁରୁ। ଆଜି କୁଆଡ଼େ ନେଉଥିଲେ କ'ଣ? ନାଇଁ କୁଆଡ଼େ ନାହିଁ ଆଜ୍ଞା। ଦେଖନ୍ତୁ, ପିଲା ଭୁବନେଶ୍ୱର ମଦନପୁର ବୋଲିକରି ସେଣ୍ଟର ଗୋଟେ ଅଛି, ଡି ଡି ୱାଇ ଗୀତା କଲେଜ, ସେଠି ସବୁ ପିଲା ସେଠି ରହୁଛନ୍ତି, ସବୁ ସୁବିଧା ଅଛି। ଆଉ କିଛି ମାନେ ଅସୁବିଧା ବୋଲବାଟା ଝିଅମାନଙ୍କ ପାଇଁ ନାହିଁ, ମାନେ ଝିଅମାନଙ୍କୁ କିଛି ଅସୁବିଧା ହେବାର ନାହିଁ। ହେଲେ ଗଭର୍ଣ୍ଣମେଣ୍ଟ ଆଗେ ଦେଉଛି, ତାଙ୍କର ଯିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ସବୁ ଦେଉଛି। 3 ମାସ 15 ଦିନ ସିଲେଇ ଟ୍ରେନିଂ ଦେଉଛନ୍ତି, ସେଟା ବି 10th ପାସ୍। ହେଲେ ଆପଣ ପୋଲିସ ଗାଡ଼ିରୁ ଓହ୍ଲେଇଲା କାହିଁକି, ଆଉ ଝିଅମାନଙ୍କୁ କ'ଣ ପାଇଁ ନିଜ ଘରକୁ ପଠାଇଲା, କ'ଣ କାରଣ ସେଟା? ଆଜ୍ଞା ଦେଖନ୍ତୁ, ତାଙ୍କେ କହିଲେ ଯେ ମୋର ଗୋଟେ ଚା ହେଲେ, ଯେହେତୁ ଆମର ଯେ ବ୍ଲକ ସ୍ତରୀୟରୁ ଯେ ଓଇଲମ୍ ଅଫିସର ବା ସରପଞ୍ଚ ଅଥରିଟି କରିନାହାନ୍ତି, କାଗଜପତ୍ର ଦେଖାନ୍ତୁ ବୋଲିକରି କହିଲେ। ତାହେଲେ ମୁଁ ଆଜି ମୁଁ ବି ତ ଆଇ କାର୍ଡ଼ ଅଛି, ଆଇ କାର୍ଡ଼ ଅନୁସାରେ ନେଇକରି ପାରୁଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମୋର 4 ଜିଲ୍ଲାରେ ମୁଁ ବି ବୁଲୁଛି, ସବୁ ପିଲା ଯାଉଛନ୍ତି 4 ଜିଲ୍ଲାରେ ମୁଁ ପଠାଇଛି, ଏବେ ବି ଅଛନ୍ତି, ଭଲରେ ଅଛନ୍ତି। ଆପଣ କେତେ ଦିନ ହେଲାଣି କାମ କରୁଛନ୍ତି? ଆଜ୍ଞା 2 ବର୍ଷ 4 ମାସ। 2 ବର୍ଷ ଭିତରେ ଆପଣ କେତେ ଥର କାଗଜପତ୍ର ନେଇ ଯାଉଥିଲେ ନା କେମିତି ବିନା କାଗଜପତ୍ର? ନାଇଁ ସାର୍, କାଗଜପତ୍ର ବି କରି ଯାଉଥିଲି, ସରପଞ୍ଚ ମନ ସିଗ୍ନେଚର ବି କରିକି ପଠାଉଥିଲେ, ସରପଞ୍ଚ ନିଜେ ବି ଯାଇଛି, ଡାବୁଗାଁ ବ୍ଲକର ଅଲମାର ସରପଞ୍ଚ ନିଜେ ପିଲା ନେଇକରି ମୋର ସଙ୍ଗରେ ଛାଡ଼ିକରି ଆସୁଛି। ତ ଏଥର ଆପଣ କାହିଁକି କାଗଜପତ୍ର କଲେ? ଶୁଣନ୍ତୁ ସାର୍, ଏମିତିକି ଓଇଲମ୍ ଅଫିସର ପାଖରେ ଯାଇଥିଲି, ଫୋନ୍ ବି କଲି, ଫୋନ୍ କରିବାକୁ ତାଙ୍କେ ଗନା କାଲି ଯାଇଥିଲେ, ସେଟା ପାଇଁ ତାଙ୍କର ସଙ୍ଗରେ ମୁଁ ଯୋଗାଯୋଗ କରିପାରିଲିନି ବୋଲିକରି ଠିକା ହେଇଛି। ଆଉ ଶେଷରେ ସିଲେଇ ଶିଖିବାକୁ ଯାଉଥିଲି ବୋଲି ଝିଅମାନେ ମନ୍ତବ୍ୟ ଦେଇଛନ୍ତି। ଘର କୋଉଠି? କୋଉଠି ଯାଉଥିଲ ତମେ? କେତେ ଜଣ ଯାଉଥିଲ? କଣ ପାଇଁ ଯାଉଥିଲ? କି ଟ୍ରେନିଂ? କିଏ ନେଇକି ଯାଉଥିଲେ? ହେଲେ ତମମାନଙ୍କୁ କୋଉଠି ଧରିଛନ୍ତି? କିଏ ଧରିଛନ୍ତି? ଏବେ ବର୍ତ୍ତମାନ କୋଉଠି ଅଛ? ରାଇଘର ଥାନାରେ ଅଛ? ତମ ସାର୍ଙ୍କ ନାଁ କଣ? କିଏ ସାର୍? କିଏ ନେଇକି ଯାଉଥିଲେ? ସାର୍ଙ୍କ ନାଁ କଣ? ସାର୍ଙ୍କ ନାଁ କଣ ଝିଅ? ତମ ଗାଁ କୋଉଠି? କୁକୁରକୁଆ। କେତେ ଜଣ ଯାଉଥିଲ? କୋଉଠି ଯାଉଥିଲ? ଭୁବନେଶ୍ୱର ଯାଉଥିଲ। ତମକୁ କୋଉମାନେ ଧରିଛନ୍ତି? କୋଉଠି ଧରିଛନ୍ତି? ଏବେ ବର୍ତ୍ତମାନ କୋଉଠି ଅଛ? ରାଇଘର ପୋଲିସ ଷ୍ଟେସନରେ। ଘର କୋଉଠି? ତମମାନେ କୁଆଡ଼େ ଯାଉଥିଲ? କୋଉଠି? କୋଉ ବସ୍ ଯାଉଥିଲ? ତମମାନଙ୍କୁ କିଏ ଧରିଛନ୍ତି? କୋଉଠି ଧରିଛନ୍ତି? ଉମରକଠୁ। ବର୍ତ୍ତମାନ କୋଉଠି ଅଛ? କେତେ ଜଣ ଯାଉଥିଲ? 28 ଜଣ। ସିଲେଇ ଟ୍ରେନିଂର କିଛି ପ୍ରମାଣ ଅଛି? ଅଛି ପ୍ରମାଣ ନାହିଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ। ଥ୍ୟାଙ୍କ୍ସ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।